ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ମଲ୍ଲିକା ରାନୀ ଘରକୁ ଆସି ରାନୀକୁ କହିବ କି ତୁ ଆଉ ତୋ ଭଉଣୀ, ତୁମେ ଦୁଇ ଜଣ ଯାକ ରିଲେସନସିପ୍ରେ ଫେଲ୍ ମାଇଲ ଆଉ ସେଇଥିରେ ତମେ ମାନେ ବିରକ୍ତ ହେଇକି ମୋ ଭାଇର ଜୀବନକୁ ବର୍ବାଦ କରିଦେବାକୁ ଭାବିଛ। ତାପରେ ରାନୀ ରାଗିକି କହିବ, ମୋ ଭଉଣୀ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ଏଇଟା ମନେ ପକାଅ ଯେ ତମ ଭାଇ ମୋ ପରିବାର ସହିତ କ'ଣ କରିଛି। ତାପରେ ମଲ୍ଲିକା କହିବ, କ'ଣ କରିଛି? ସେ ତ ପ୍ରେଗନେଣ୍ଟ କରିଛି ନା, ଆଉ କିଛି ତ କରିନି। ତାପରେ ରାନୀ ରାଗିକି କହିବ, ଏଇଟା କୌଣସି ଛୋଟିଆ କଥା ନୁହେଁ ମଲ୍ଲିକା। ତାପରେ ମଲ୍ଲିକା ରାଗିକି କହିବ କି କ'ଣ ହେଲା, ଏଇଟା ଛୋଟିଆ କଥା ନୁହଁ? ଇଏ ହେଉଛି ଛୋଟିଆ କଥା, କାହିଁକି ନା ତୋ ଭଉଣୀର ଚିନ୍ତାଧାରା ହିଁ ଛୋଟ। କେମିତି ଭାବିଦେଲା ଯେ ସେ ମୋ ଭାଇକି ବାହା ହେଇକି ଆମ ଘରକୁ ବୋହୂ ହେଇକି ଯିବ? ତାପରେ ରାନୀ କହିବ କି ମୁଁ ମୋ ଭଉଣୀ ବିଷୟରେ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ତାପରେ ମଲ୍ଲିକା କହିବ, ମୁଁ ବି ମୋ ଭାଇ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବାକୁ ଚାହୁଁନି। ହଁ ସାଙ୍ଗମାନେ, ମଲ୍ଲିକା ଆଉ ରାନୀ କ'ଣ ତାଙ୍କ ଭାଇ ଭଉଣୀ ଭିତରେ ମଝିରେ ବଳି ପଡ଼ିଯିବେ କି? ଆଉ ରାନୀ ସେ କେସ୍ରେ ଜିତି ପାରିବ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।